ବ୍ରହ୍ମାଙ୍ଗ ଗୁଣପୁର ବିଧାୟକ ଆଶାୟୀ ପ୍ରାର୍ଥୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ଆଉ ବିଜେପି ଲିଭିନ୍ରେ ରହି ଆସୁଥିଲେ। ସେମାନେ ବାହାରେ ଦେଖେଇ ହଉଥିଲେ କି ପରସ୍ପର ବିରୋଧୀ ବୋଲି, କିନ୍ତୁ ସେମାନେ 24 ବର୍ଷ ହେଲା ଲିଭିନ୍ରେ ରହି ଆସୁଛନ୍ତି, ଯେଉଁଟାକି ଓଡ଼ିଶାରେ ସେମାନଙ୍କୁ ସ୍ୱୀକୃତି ନୁହଁ। ସେଥିଲାଗି ବୋଲି ଆମେ ସେମାନଙ୍କୁ ଆଜି ମ୍ୟାରେଜ୍ କରିଲୁ। ଯେକୌଣସି ବିଲ୍ ପାରିତ ହେଲେ ସେମାନେ ଦୁଇଙ୍କ ସହମତିରେ ହୁଏ। ଇଭେନ୍ ରାଜ୍ୟସଭା ସିଟ୍ ସଂଖ୍ୟା ଦେଖନ୍ତୁ, 2 ବିଜେଡ଼ି ହେଲେ ଗୋଟେ ବିଜେଡ଼ି ତାଙ୍କ ସିଟ୍ରେ ହୁଏ। ସେଥିଲାଗି ବୋଲି ସେମାନେ ଲିଭିନ୍ରେ ରହୁଥିଲେ, ତ ଆମେ ସ୍ୱୀକୃତି ଦେଇକି ଆଜି ସେମାନଙ୍କର ମ୍ୟାରେଜ୍ କରିବୁ। ଲିଭିନ୍ରେ ରହୁଥିଲେ, ତାଙ୍କେ ମିଶିକିନା ଅଛନ୍ତି, ତାଙ୍କର ବାହାଘର ଆଜି ସମ୍ପୂର୍ଣ୍ଣ ଆମେ ସେ ଅର୍ଗାନାଇଜ୍ କରିକିନା ତାଙ୍କୁ ବାହାଘରଟା ଆଜି ଆମେ କରିଲୁ କଂଗ୍ରେସ ପାର୍ଟି ତରଫରୁ। ଏବେ କିଛି ଡରିବାର ନାହିଁ, ଲୁଚିକିନା କିଛି କାମ କରିବା ଦରକାର ନାହିଁ। ଆପଣ ଯେଉଁ ଭିତରେ ଭିତରେ କାମ କରୁଥିଲେ ଏବେ ଖୋଲାରେ କରନ୍ତୁ। ଆପଣ 2024 ଲୋକ ବୁଝି ସାରିଲେନି ବିଜେପି ବିଜେଡ଼ି କ'ଣ, ତାଙ୍କେ ଠିକ୍ ଜବାବ ଜନତା ଦେବେ 2024। ଏଇଟା ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ କାର୍ଯ୍ୟକ୍ରମ କରିବା ପାଇଁ। ଜିଲ୍ଲା ସଭାପତି ତାଙ୍କେ ବି ଗୋଟେ ଆପ୍ଲିକେଣ୍ଟ ଅଛନ୍ତି, ତାଙ୍କେ ବି ଅଲଗା କାର୍ଯ୍ୟକ୍ରମ କଲେ ମୁଁ ବି ଆସିଛି। 24 ନିର୍ବାଚନରେ ଜନତା ଧନାର୍ଦ୍ଦନ ସବୁ ବୁଝି ସାରିଲେଣି, ଏବଂ ଏମାନଙ୍କର ଯାହା କୁଳାକୁଳି କୁଣ୍ଡାକୁଣ୍ଡି ସ୍ୱାମୀ ସ୍ତ୍ରୀର ସ୍ନେହ ପ୍ରେମ ଭାବ ସମସ୍ତେ 2024 ଲୋକ ଠିକ୍ ଭାବରେ ଜବାବ ଦେବେ।